ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଅଭିଯୋଗ ପ୍ରସୂତି ଲେବର ରୁମ୍ ଯିବା ବାଟରେ ମା' ପେଟରୁ ଖସିଲା ଶିଶୁ ଉଭୟ ପ୍ରସୂତି ଏବଂ ନବଜାତଙ୍କ ମୃତ୍ୟୁ ହୋଇଛି। ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି। କିର୍ମିରା ବ୍ଲକ ନକ୍ସାପାଲି ଗାଁର ସୁନିତା ବେହେରାଙ୍କୁ ପ୍ରସବ ବେଦନା ହେବାରୁ ସୋମବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଖାନାରେ କାର୍ଯ୍ୟରତ ନର୍ସ ଓ ଡାକ୍ତରଙ୍କ ଅବହେଳା ଯୋଗୁଁ ଲେବର ରୁମ୍ ଯିବା ବାଟରେ ପ୍ରସବ ହୋଇଯାଇଥିଲା ଏବଂ ନବଜାତ ଶିଶୁଟି ଚଟାଣରେ ପଡ଼ିଯାଇଥିଲା। ପରେ ପରେ ପ୍ରସୂତି ମଧ୍ୟ ଚିତାଶୂନ୍ୟ ହୋଇଯାଇଥିଲେ। ସଠିକ୍ ସମୟରେ ସୁନିତାଙ୍କୁ ରକ୍ତ ନ ଦିଆଯିବାରୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯଦି ସଠିକ୍ ସମୟରେ ଚିକିତ୍ସା ହୋଇଥାନ୍ତା ତେବେ ନବଜାତ ଓ ନିଜ ବୋହୂ ବଞ୍ଚିଯାଇଥାନ୍ତେ ବୋଲି କୋହବରା କଣ୍ଠରେ କହିଛନ୍ତି ପ୍ରସୂତିଙ୍କ ଶାଶୁ। ଉଲ୍ଟାସନ କରିବା ଲାଗି କହିଲେ ବେଲେ ଉଲ୍ଟାସନ କରି ଗଲୁ ବେଲେ ସେ ଛୁଆ ନିନ କହିଲେ ନିନ କହିଲେ ବେଲେ ଆମର ହେନ୍ତା ପଇସା ତ ନିନ ବେଲେ ତାମାନେ କହିଲା ଯେ ଏତିକି ପଇସା ତ କରିନିପାରୁ କେନ ଆମେ 20,000-40,000 ଟଙ୍କା କର୍ମା କହିଲୁ ଆରୁ ଉଲ୍ଟା ଇଠାନ୍କେ ବ୍ଲଡ଼୍ ଡାମେଜ୍ ଯୋଉ ଯେ ତୋର ମାଲଟେ କରିବୁ କାମା କହିଲେ। ମୋ ବୋଉର ଛୁଆଟା ଖାଲି ଟାଡ଼ୁଛି ବୋଲିକିରି କହୁଥିଲା ଖାଲି ଟାଡ଼ୁଛି କହୁଥିଲା ବୋଲେ ମେଡିକାଲ ନେଇକିରି ଯୋଉ ଭର୍ତ୍ତି କରିଦେମା ବୋଲିକିରି କହିଲି ମୁଁ। ଇନୁ ନେଲୁ ତ କାଲି ଭର୍ତ୍ତି କଲୁ କି ତିନିଟା ଇଞ୍ଜେକ୍ସନ୍ ଦେଲେ ହଁ ତିନିଟା ଇଞ୍ଜେକ୍ସନ୍ ଦେଲେ ବୋଲେ ସେଟା ରାତି ପେନ୍ ହେଲା କେତେଟି ହେଲେ 6 ବଜେକେ ଛୁଆ ସେ ଉଠେଇକି ମାନି ଅନ୍ୟ ବୋଲି କହିଲା ବୋଲେ ଆମେ ଦୁଇ ମା ପୁଅ ଧରିକିରି ଗଲୁ ବୋଲେ ଅଧା ବାଟେ ସେ ରୁମ୍ କେନ ଢୁକେନ ଆଉ ସେ ଛୁଆ ପଡ଼ିଗଲା। ଛୁଆ ପଡ଼ିଗଲା ବେଲେ ଟିକେ ମୁଁ କହିଲି ଛୁଆ ପଡ଼ିଗଲା ଦିଦି ଦୌଡ଼ କହିଲି ସେ ଦୌଡ଼ିକିରି ଆସିଲା କଇଁଚି ଧରିକିରି କାଟିଦେଲା କାଟିଦେଲା ଆଉ ସେନୁ ସେ ଛୁଆକୁ ମୁଁ ଧରିଲି ଆଉ ସେ ମୋର ବୋଉକୁ ଆଉ ଇଏ ଧରିକିରି ସେ ନସ୍କିରି ଭିତରକୁ ଢୁକାଲେ ବୋଲେ ବ୍ଲଡ଼ ଲାଗ୍ବା କହିଲା ବ୍ଲଡ଼ ଲାଗ୍ବା ବୋଲି କହିଲେ ବେଲେ ତେଣୁ ଆମେ ଦୌଡ଼ାଧୁପା କରିଲୁ ଦୌଡ଼ାଧୁପା କରିକିରି ଆଇବା କି ସିଆଡ଼େ ସେ ମୋର ଆରୁ ତାର ହୋସ ନାଇଁ ବୋଲେ ସେ କାଣ ଲଗେଇଥିଲା କି ନାକେ କାଣ ଲଗାସନ୍ ମୁଁ ଜାଣିନି।